ନମସ୍କାର, ମୁଇଁ ପ୍ରୀତି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ମୋର ଚ୍ୟାନେଲକେ ନୂଆ ଆସିଛନ୍ ଆଉ ସବସ୍କ୍ରାଇବ୍ ନୁହେଁ କରନ୍, please like, share and subscribe କରିଦେବେ। ଆଉ ଆପଣମାନେ ସମସ୍ତେ ମୋର ଚ୍ୟାନେଲ ମାନେ ମୋତେ ଏତ୍କି ସପୋର୍ଟ କରିଥିବାରୁ ସବକୁ ବହୁତ ଧନ୍ୟବାଦ। ଆଉ ଆଗ୍କେ ବି ଏନ୍ତା କରୁନ୍। ଆଉ ଆଜି ମୁଇଁ କଞ୍ଚା କଦଳୀର ଗୋଟେ ରେସିପି ନେଇକରି ଆସିଛେ, ତ ଚାଲୁନ୍ ଦେଖ୍ମା ସେ ରେସିପିଟା। ମୁଇଁ ଇଟା ନେଇଛେ କଞ୍ଚା କଦଳୀ ଚାରିଟା। ଆଉ ଏଇଟା ଦେଖୁନ୍, ମୋର୍ ଦାଏଲ୍ ବି ସିଟି ଦେଇ ଦେଇଦେଲାନ, ମାନେ ହେଇଗଲାନ, ବେଶୀ ସିଟି ଦେଇ ଦେଇଥିଲା ମୁଇଁ ଆସୁନ୍ ଆସୁନ୍। ଆଉ ଇଟା ସେ ରେସିପି ଲାଗି ଇଟା ମୁଇଁ ସୁର୍ଷୋ କାଢ଼ୁଛେଁ, ମାନେ ଗୁଟେ ବଡ଼୍ ଚାମଚରେ ଚାମଚେ ସୁର୍ଷୋ ଆଉ ଲେସୁନ୍। ଏଥିରେ ଲେସୁନ୍ ଟିକେ ଜହ ଲାଗ୍ସି। ଆଉ କଞ୍ଚା ମିର୍ଚା ଆଉ ଅଦା ଟିକେ। ଦେଖୁନ୍, କଞ୍ଚା ମିର୍ଚା ମୁଇଁ ଏତ୍କିଟେ ନେଇଛେ, ଏ ଭିତରୁ ଦୁଇଟା ନ ବତ୍ରିଛେ ମିର୍ଚା, ମାନେ ସେଟା ରାଗ୍ ମିର୍ଚା, ବାକିଟା କଷି ମିର୍ଚା ଏ, ମାନେ ରାଗ୍ ନାଇଁ କରେ। ଆଉ ଏଥିରେ ଲେସୁନ୍ ଅଦା ଦେଇଦେଲି, ସବୁ ଧୋଇ ଧୋଇ କରି ଦେଲି। ନାଇଁ ଧୋଇଲେ ମତେ ଭଲ୍ ନାଇଁ ଲାଗେ, ତ ଲେସୁନ୍ ବି ଧୋଇକରି ହିଁ ମୁଇଁ ଦେସି, ଯେନ୍ଟା ବି କର୍ସି ରାନ୍ଧ୍ସି। ଆଉ ଏଥିରେ ଲେସୁନ୍ ଟିକେ ଜହ ଲାଗ୍ସି। ଏଟାକେ ମୁଇଁ ସିଲ୍ରେ ବାଟି କରି ଇଟା ଆନିକରି ଆନି ଆଇସିଛେଁ। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କର୍ମି। ପିଆଜ୍ ଗୁଟେ ଆଉ ଏଇଟା ଗୁଟେ ଲାଲ୍ ଟମାଟର୍ ଆଉ ପୁସ୍ତକ ଅଧା ଚାମଚ ବାଗି ଦେମି। ଏଇଟା ଦେଖୁନ୍, ପୁସ୍ତକ ଦଉଛେଁ ଅଧା ଚାମଚ ବାଗି, ଆଉ ଏଥିରେ ଜିରା ଚାମଚେ ଦେମି। ପିଆଜ୍ ଟମାଟର୍, ପିଆଜ୍ ଗୁଟେ, ଟମାଟର୍ ଗୁଟେ, ପୁସ୍ତକ ଅଧା ଚାମଚ ଆଉ ଜିରା ଚାମଚେ ଦେଲି। ଏଇଟା ଗ୍ରାଇଣ୍ଡିଙ୍ଗ କର୍ମି। ଆଉ ସୁର୍ଷୋଟା କମ୍ ଥିଲା ତ ଗ୍ରାଇଣ୍ଡିଙ୍ଗ କରି ନାଇଁ ହୁଏ, ତ ମୁଇଁ ସିଲ୍ରେ ହିଁ ବାଟିକରି ଆନିଛେଁ। ଗ୍ରାଇଣ୍ଡିଙ୍ଗ କଲେ ପାଲିସ୍ ବି ନାଇଁ ହୁଏ ସୁର୍ଷୋଟା କମ୍ ଥିଲେ, ମାନେ ଟମାଟର୍ ଗୁଟେ ଦେଲେ ଯାଇକରି ପାଲିସ୍ ହେସି। ତ ମୁଇଁ ଟମାଟର୍ ଅଲଗା ପିସାଲି ଆଉ ବେସରଟା ଅଲଗା ପିସାଲି। ଆଉ ଇଟା ମୋର୍ ଦାଏଲ୍ ବି ହେଇଗଲା, ବେଶୀ ଟିକେ ବିଲି ଯାଇଥିଲା, ତ ମୁଇଁ ଭାବ୍ଲି ମୋର୍ କଦେଲ୍ ତରକାରୀଟା କର୍ବାର୍ ଆଗ୍ରୁ ଦାଏଲ୍ଟା ଆଗ ପର୍ଝି ଦେସି। ତ ଏଇଟା କଢ଼େଇରେ କଢ଼େଇ ବସେଇ ଦେଇଛେଁ, ଏଇଟା ଦାଏଲ୍ଟା ଏଛିନି ପର୍ଝି ଦେମି। ଏଇଟା ଦେଖୁନ୍, ମୋର୍ ମସଲା ସବୁ ରେଡ଼ି ହେଇଯାଇଛେ ତରକାରୀ ଲାଗି। ଆଉ କଦେଲ୍କେ ବି ଏନ୍ତା ଲମ୍ବା ଲମ୍ବା ପତଲା ପତଲା କରି କାଟିଛେଁ, ଆଲୁକେ ବି, ଆଉ ଏଇଟା ସବୁ ଧୋଇକରି ରଖିଦେଇଛେଁ। ଆଉ କଦେଲ୍ଟା ମାନେ ଗୁଟେ ଲମ୍ବା କଦେଲ୍କେ ଦୁଇ ଖଣ୍ଡ କଲି, ଆଉ ତାକେ ତିନ୍ ତିନ୍ ପିସ୍ କରି କରି ଚଉଡ଼ା ଚଉଡ଼ା ଲମ୍ବା ଲମ୍ବା ପତଲା ପତଲା କରି କାଟିଛେଁ। ଆଉ ଏଇଟା ତେଲ୍ ଗରମ ହେଲାକେ ଏଇଟା ସୁର୍ଷୋ, ଜିରା ଆଉ ଶୁଖା ମିର୍ଚା ପର୍ଝିମି ଦାଲି। ଆଉ ମାନେ ଏଇଥିରେ ମୁଇଁ ଲେସୁନ୍ ନାଇଁ ଦେଇ, କାହିଁକି ଯଦି ଲେସୁନ୍ ଦେଇଥିତି ବୋଲେ ଜିରା ବାସ୍ନାଟା ପଲେଇ ଯାଇଥିତା। ତ ଏଇଟା ଦାଏଲ୍ ପର୍ଝି ସାଇଲି, ଆଉ ହେଇ କଢ଼େଇରେ ହିଁ ମୁଇଁ ଏଛିନି ମାନେ କଦେଲ୍କେ ମାନେ ମୋର୍ ତରକାରୀଟା ବନାମି। ତ ଦେଖୁନ୍, ଏଟା ମୁଇଁ କଢ଼େଇରେ ଏଛିନି ତେଲ୍ ଦେଇଦେମି। ଛାନ୍ବାଲେ ମୁଇଁ ସୁର୍ଷୋ ତେଲ୍ରେ ହିଁ ଛାନ୍ମି ଆଉ ସୁର୍ଷୋ ତେଲ୍ରେ ହିଁ ରାନ୍ଧ୍ମି। ଆଉ ରିଫାଇନ୍ ତେଲ୍ରେ ଛାନିକରି ରାନ୍ଧ୍ଲେ ଭଲ୍ ନାଇଁ ଲାଗେ, ଆଉ ଅଲଗା ଅଲଗା ମାନେ ମାନେ ଅଲଗା ବାସ୍ନା ବି ପଲେଇ ଆଇବା, ଟେଷ୍ଟ ବି ଅଲଗା ହେଇଯିବା। ତ ମୁଇଁ ସୁର୍ଷୋ ତେଲ୍ରେ ହିଁ ଛାନ୍ମି ଆଉ ତାକେ ସୁର୍ଷୋ ତେଲ୍ରେ ହିଁ ରାନ୍ଧ୍ମି। ଆଉ ଏଇଟା ସବୁ ଦେଇଦେମି, ସାନ୍ମି, ମାନେ ସବୁ ମିକ୍ସ କରି କରି ମସଲା ମାନେ ସବୁ ସାନ୍ମି। ଆଉ ଏଇଟା କଦେଲ୍ ଦେଇଦେଲି, ଆଲୁ ବି ଦେଇଦେମି, ସେ ଗୁଟେ ଥି ସାନିଦେମି, ଅଲଗା ଅଲଗା ନାଇଁ ସାନେ। ଏଇଟା ଦେଖୁନ୍, ବେସର୍ ଯେନ୍ ବାଟିଥିଲି ସୁର୍ଷୋ, ମିର୍ଚା ଆଉ ଲେସୁନ୍ ଆଉ ଅଦା ଟିକେ କରି, ଏଇଟା ମୁଇଁ ଗୁଟେ ଚାମଚ ଦେମି ଏଥିରେ, ଆଉ ବାକିଟା ରଖିଦେଇଥିମି, ତରକାରୀରେ ଦେମି। ଆଉ ଏଇଟା ହଲ୍ଦୀ, ହଲ୍ଦୀ ଟିକେ ବାଗି, ଆଉ ଫେର୍ ପଛେ ତରକାରୀର ମସଲା କଷଲା ବେଲେ ଦେମି। ଏଇଟା ଭଜା ଛାନ୍ବାର୍ ଲାଗି ଦେଇଦେଲି। ନୁନ୍ ବି ଭଜାରେ ମାନେ କଦେଲ୍ ଆଲୁରେ ଯେତ୍କି ଲାଗ୍ବା ହେତ୍କିରିଆ ହିଁ ଦେଇଛେଁ। ଆଉ ବେସନ୍ ବି ଟିକେ ଦେଇକରି ସାନିଦେଲି। ବେସର୍, ହଲ୍ଦୀ, ନୁନ୍ ଆଉ ଏଇଟା ବେସନ୍ ଟିକେ। ଆଉ ଏଥିରେ ମୁଇଁ ଫୁଡ଼୍ କଲର୍ ଟିକେ ଦେମି, ସେ ମା'କେ ମାଗ୍ଲି ଦେଲି, ମୁଇଁ ନାଇଁ ଦେଇ ଆନିଥାଇ। ତ ଦେଖୁନ୍, ଏଇଟା ମୁଇଁ ଭଲ୍ କରି ସାନି ଦଉଛେଁ, ମସଲାଟା ସବୁଥି ଠିକ୍ସେ ଲାଗ୍ବା ବୋଲି। ତେଲ୍ ବି ଗରମ ହେଇଯାଇଥିବାନ। ଦେଖୁନ୍, ତେଲଟା ବି ମୋର୍ ଗରମ ହେଇଗଲାନ। ତ ଏଇଟା ମୁଇଁ ଏଛିନି ଛାଡ଼ିଦେମି, ପକେଇଦେମି ତେଲରେ ଆଉ ଗୁଟେ ଗୁଟେ କରିଦେମି। ଆଉ ଯେତ୍କି କଢ଼େଇରେ ଧରବା, ମାନେ ତେଲ ଯେତ୍କି ଦେଇଥିବ, ଯେତ୍କି ଛାନି ହେବା ସେଇ ହିସାବେ ଦେବ। ସବୁ ଏକା ସାଙ୍ଗେ ଜହଟେ ଏକା ସାଙ୍ଗେ ଜଲ୍ଦି ହେବା ବୋଲି ନାଇଁ ଲଗାବେ। ଆଉ ଏଇଟା ମୋର୍ ତେଲକେ ଜାନିକରି ମୁଇଁ ଲଗାଲି 4-5 ଖଣ୍ଡ ବାଗି। ବେଶୀ ବି ଲାଲ୍ ନାଇଁ କରେ, ମାନେ ଠିକ୍ ମିଡ଼ିୟମ୍ ରଖ୍ମି। ଆଉ କଦେଲର ତ ବହୁତ ପ୍ରକାର ବନେଇ ହେସି ଆଉ ଅଲଗା ଅଲଗା ବି ବନାସି, ସେ ଭିତରୁ ଇଟା ଗୁଟେ ପ୍ରକାର ଏ। ତ କଦେଲକେ ଚିପ୍ସ କଲେ ବି ଭଲ୍ ଲାଗ୍ସି, ମାନେ ତରକାରୀ, ମିକ୍ସ ତରକାରୀରେ ପକାଲେ ବି, ମାନେ ଆଉ ମାନେ ମାନେ ଇ ମାନେ ସିଝେଇ କରି ବି, ଭାଜି କରି ବି, ତେଲରେ ନାଇଁ ଭାଜି କରି ବି ରାନ୍ଧ୍ଲେ ବି ହେସି। କିନ୍ତୁ ମୁଇଁ ଯେନ୍ ପ୍ରକାର ମାନେ ରାନ୍ଧ୍ସି, ସେ ଭିତରୁ ଇଟା ବି ଗୁଟେ ଆଏ। ଆଉ କେବେ ବନେଇକରି ଖାଇ ଦେଖ୍ବେ, ଯଦି ଯିଏ ଏନ୍ତା ନାଇଁ ବନେଇଥାଇ କେଭେ ତ, ଆଉ କେନ୍ତା ଲାଗ୍ଲା ଯେ ବି କହେବେ। ତ ଏନ୍ତା ଗୁଟେ ଗୁଟେ କରି ମୁଇଁ ସବୁ ଛାନି ଦଉଛେଁ। ମତେ ନା ବେଶୀ ଜହ ଲଟ୍କାବାର୍କେ ଭଲ୍ ନାଇଁ ଲାଗେ, ତ ମୁଇଁ ଗୁଟେ କଢ଼େଇରେ ହିଁ ଧୁଇ ଧୁଇ କରି ସବୁ କର୍ସି। ଥରେ ରାନ୍ଧି ସାର୍ଲା ଉତାରୁ ଧୁଇ ଦେସି, ଫେର୍ କର୍ସି। ଆଉ ଯେତ୍କି ଲଟ୍କାବ ସେତ୍କି ବି ତ ବାସନ୍ ପଡ଼୍ବା ସବୁଆଡ଼େ, ଆଉ କେତେ ସଂଖଳିବ, ରାନ୍ଧ୍ବ କି ଇଆଡ଼େ ସେ ମାନେ ବାକି କାମ୍ କର୍ବ। ଏନ୍ତା ଗୁଟେ ଥି କରିଗଲେ ଦେଲେ ଭଲ୍ ଲାଗ୍ସି। ଆଉ ଇ କଢ଼େଇଟା ନା ମାନେ ବହୁତ୍ ଦିନରେ, ତ ସେଥିର୍ଲାଗି ମାନେ ଭଲ୍ ବି ଲାଗ୍ସି ବି ମତେ ରାନ୍ଧ୍ବାର୍କେ। କମ୍ ତେଲ୍ରେ ବି ଭଜା ଭୁଜି ହେଇଯାଏସି। କିନ୍ତୁ ଗ୍ୟାସ୍ କେତେ ସାର୍ମି ବୋଲି ମୁଇଁ ଇଣ୍ଡକ୍ସନ୍ରେ ହିଁ କରିଦେସି ତାୱାରେ। ଆଉ କେବେ କେବେ ମଝି ମଝିରେ ଇଥିରେ ବି କର୍ସି, ଭଲ୍ ହେସି। କଢ଼େଇରେ ପୁରା ସଲ୍ଡି ଯାଉଥିସି, ତେଲ୍ରେ ପୁରା ପାଚିଗଲାନ ନାଇଁ କହେସନ୍, ପୁରା ହେନ୍ତା ଇ କଢ଼େଇଟା ହେଇଛେ। ଏଇଟା ଦେଖୁନ୍, ଏତ୍କ୍ରିଆ ଲାଲ୍ କରି ଭାଜିଲି, ଛାନି ଦେଇଛେ। ଏଇଟା ଏନ୍ତା ଖାଇଲେ ବି ଭଲ୍ ଲାଗ୍ବା, ଆଉ ଆରାରୁଟ୍ ପାଉଡ଼ର୍ ଟିକେ ଯଦି ଦେଇ ଦେଇଥିବେ ବେଲେ। କଦେଲ୍ର ତ ସବୁ ଆଇଟମ୍ ମତେ ଭଲ୍ ଲାଗ୍ସି। କଦେଲ୍ ପଣସ ଯେନ୍ତା କଲେ ବି, ମାନେ ଆଉ ବି କେନ୍ତା ଅଲଗା ପ୍ରକାର ରାନ୍ଧ୍ଲେ ସେଟା ବି ସେୟାର୍ କର୍ମି। ଦେଖୁନ୍, ଆଲୁ ବି ପକେଇ ଦେଇଥିଲି, ଛାନିଦେଲି। ଆଉ କଦେଲ୍ ଛାନି ସାରିଲା ଉତାରୁ ଆଲୁ ବି ହେଇଗଲା। କଦେଲ୍ ଯେତ୍କି ଲାଲ୍ରେ ଉଠେଇ ଉତରେଇ ଅଲଗେଇଥିଲି, ଆଲୁ ବି ସେତ୍କି ଲାଲ୍ କଲି। ଆଉ ଏଇଟା ଏଛିନି ତେଲ୍ଟା ଅଲଗେଇଦେମି, ବେଶୀ ଅଛେ ତେଲ୍। ମାନେ ବେଶୀ ତେଲ୍ରେ ରାନ୍ଧ୍ଲେ ବି ଭଲ୍ ନାଇଁ ନା। କେନ୍ ଦିନ କେନ୍ତା ବେଶୀ ହେଇଗଲା ଗୁଟେ ଅଲଗା କଥା, ଡେଲି ରାନ୍ଧ୍ଲା ଖାଇଲା ଜିନିଷ୍ ତେଲ୍ ବେଶୀ ହେଲେ ଭଲ୍ ନାଇଁ ଲାଗେ। ଆଉ ମାନେ ନନ୍ଭେଜ୍ ଆଇଟମ୍ରେ ତ ତେଲ୍ ଟିକେ ଲାଗ୍ସି, ଆଉ ଏଇଟା ତ ଭେଜ୍ ଆଇଟମ୍ ବୋଲେ ବେଶୀ ତେଲ୍ ନାଇଁ, ଯେତ୍କି ଲାଗ୍ବାର୍ କଥା ଦେମି। ଆଉ ଏଇଟା ସୁର୍ଷୋ ଟିକେ ଦେଇଦେମି। ବେଶୀ ବି ସୁର୍ଷୋ ନାଇଁ ଦେଇ, କାଁ କରି ସୁର୍ଷୋ ବାଟିଥିଲି ନା, ତ କମ୍ ସୁର୍ଷୋ ଦେଲି ଟିକେ ବାଗି। ଏଇଟା ସୁର୍ଷୋ ଫୁଟିଗଲା କି ମୁଇଁ ଯେନ୍ ଟମାଟର୍, ପିଆଜ୍, ପୁସ୍ତକ ଟିକେ ଆଉ ଜିରା ଗୁଟେ ଚାମଚ ଦେଇକରି ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟା ପକେଇଦେମି। ଆଉ ଏଥିରେ ଲେସୁନ୍ ଅଦା ନାଇଁ ଦେଇ, କାଁ ଯେ କି ମୁଇଁ ବେସରରେ ବାଟିଥିଲି, ତ ଏଇଟା ମୁଇଁ ଖାଲି ହେତ୍କି ହିଁ ଦେଇଥିଲି ମସଲା। ଏଇଟା ଭାଜି ଦଉଛେଁ। ଏଥିରେ ହଲ୍ଦୀ ଟିକେ ପକେଇଦେମି। ଆଉ ରାଗ୍ ମିର୍ଚା ନାଇଁ ଦିଏ, କାଁ ଯେ କି ମୁଇଁ ବାଟିଥିଲି କଞ୍ଚା ମିର୍ଚା, ସେଟା ରାଗ୍ ଥିବା। ଆଉ ଏଟା କଲର୍ ମିର୍ଚା ସେଥିର୍ଲାଗି ଦେମି। କଲର୍ ମିର୍ଚା ଏଇଟା ଟିକେ ଦେଇଦେଲି। ଆଉ ଏଇଟା ଘାଟମି, ମାନେ ମସଲା ଭାଜି ହେବାର୍ ତକ୍, ଏ ତାର୍ ଯେନ୍ ପିଆଜ ଆଉ ଟମାଟର୍ର କଞ୍ଚା ବାସ୍ନାଟା ଯିବାର୍ ତକ୍ ଭାଜ୍ମି। ଆଉ ଦେଖି ଦେଖିକରି ମାନେ ଲୋ ଫ୍ଲେମ୍ ହାଇ ଫ୍ଲେମ୍ରେ ରଖୁଛେଁ, ମାନେ ମସଲା ଯେନ୍ତା ଭାଜି ହେବାର୍ ଲେଖେ। ବେଶୀ ବି ସବୁବେଲେ ପୁରା ହାଇ ଫ୍ଲେମ୍ରେ ରଖ୍ଲେ ବି ମସଲାଟା ଠିକ୍ ଭାଜି ନାଇଁ ହୁଏ। ଏଇଟା ମିଟ୍ ମସଲା ବି ସାଇଡ଼୍ରେ ରଖିଥିମି, ଏଥିରେ ମିଟ୍ ମସଲା ବି ଟିକେ ଲାଗ୍ସି। ଲାଇନ୍ ପଲେଇଥିଲା ତ, ଲାଇନ୍ ଆସିଲା କି ଏଇଟା ପାଏନ୍ଟା ଫୁଟୁଛି ନାଇଁ ଫୁଟୁଥାଇ ବେଲେ ଏଇଟା ଅନ୍ କରିଦେଲି ଇଣ୍ଡକ୍ସନ୍ଟା। ତେଲ୍ ଛାଡ଼ଲେ ଆମର୍ ଇ ମସଲାଟା ରେଡ଼ି ହେବା। ଦେଖୁନ୍, ଟିକେ ଟିକେ ତେଲ୍ ଛାଡ଼ି ବସ୍ଲାନ। ଆଉ କେନ୍ତା ବଢ଼ିଆ ବି କଲର୍ ଦିଶୁଛେ ଦେଖୁନ୍। ଏନ୍ତା ଘାଟୁଥିବେ ବି ମଝି ମଝିରେ ମସଲାଟା, ନହେଲେ ଲଟକି ଯାଏସି ନା। ଆଉ ଏଇଟା ତେଲଟା ଯେନ୍ ଉଲଚିଥିଲି ଢାପି ଦଉଛେ, କାହିଁକି ମାନେ ମୋତେ ଢପା ଢୁପି ନାଇଁ କଲେ ଟିକେ ଭଲ୍ ନାଇଁ ଲାଗେ। ସବୁ ଜିନିଷ୍ ଢପା ଢୁପି ରାନ୍ଧି ସାରିଲେ ବି ନାଇଁ ଢାପଲେ ପଲେଇଗଲେ ମୋତେ ଭଲ୍ ନାଇଁ ଲାଗେ। ତ ତେଲରେ ବାଇଚାନ୍ସ କାଣା କାଣା ପଡ଼ି ପୁଡ଼ା ଯିବା ବୋଲି ଢାପିଦେଲି। ଦେଖୁନ୍, ମସଲାଟା ପୁରା କଷି ହେଇଗଲାନ ଆଉ ଏଇଟା ତେଲ ବି ପୁରା ଛାଡ଼ିଦେଲା, ଭଲସେ କଷି ହେଇଗଲା ଆଉ ବାସ୍ନା ବି ନାଇଁ ଦିଏ ତାର୍ କଞ୍ଚା ପିଆଜର କି ଟମାଟରର। ତ ରେଡ଼ି ହେଇଗଲା ଏଇଟା। ଏଛିନି ଆମେ ବେସର ଯେନ୍ ବାଟିଥିଲି ସେଟା ପକେଇଦେମି। ଆଉ ଏଇଟା ଥରେ ଦୁଇଥର ବାକି ଘାଟି ଦେମି ଆଉ ମିଟ୍ ମସଲା ଟିକେ ଦେମି। ବେଶୀ ବେଲ୍ ବେସରକେ ନାଇଁ ଭାଜବେ, ଖାଲି ଥରେ ଦୁଇଥର ଘାଟି ଦେବେ। ଆଉ ବେଶୀ ଭାଜଲେ ବି ପିତା କରବା, ତାର୍ ଟେଷ୍ଟ ବିଗଡ଼ି ଯାଏସି ନା। ଆଉ ଏଇଟା ଦେଖୁନ୍, ଘାଟିଦେଲି, ମିଟ୍ ମସଲା ବି ଦେଇକରି ଘାଟିଦେଲି। ସାଙ୍ଗେ ସାଙ୍ଗେ ଏଥିରେ ପାଏନ୍ ଟିକେ ଦେଇକରି, ଟିକେ ବାଇ ପାଏନ୍ ଚାମଚେ ଦୁଇ ଚାମଚ ହେବା, ସେ ଯେନ୍ ଛାନିଥିଲି କଦେଲ ଆଲୁକେ ବି ଲଗେଇଦେମି। ଆଉ ଏଥିରେ ତ ମୁଇଁ ନୁନ୍ ଆଗରୁ ଦେଇଥିଲି ଛାନଲା ବେଲେ, ତ ମାନେ ସେ ନିଜର ଗ୍ରେଭିକେ ଜାନିକରି, ତରକାରୀଟା କେତେ ଗ୍ରେଭିରେ ରଖିବେ ସେଟା ଜାନିକରି ନୁନ୍ ଦେମି। ତ ଏଇଟା ବେଶୀ ଝୋଲ୍ କଲେ ବି ଭଲ୍ ନାଇଁ ଲାଗେ, ଏନ୍ତା ଲଟପଟ କଲେ ଭଲ୍ ଲାଗ୍ସି। ଆଉ ନୁନ୍ ଟିକେ ଦେଇଦେମି। ଆଉ ପାଏନ୍ ନା ମୁଇଁ ଦେଢ଼ ଗିନା ବାଗି ଦେମି, ମାନେ ଟିକେ ଫୁଟବା। ଯେନ୍ସି ବି ଜିନିଷ୍ ରାନ୍ଧ, ମାନେ ପାଏନ୍ ଯଦି ଦେବ ଟିକେ ଫୁଟଲେ ହିଁ ଭଲ୍ ଲାଗ୍ସି। ଆଉ ଏଇଟା ତ ଛାନଲା ବେଲେ ସିଝି ଯାଇଥିବା, ବେଶୀ ବି ସିଝାବାର୍କେ ନାଇଁ ପଡ଼େ। ଆଉ ନୁନ୍ ଦେଇକରି ଘାଟିଦେଲି। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଯେ। ଏଇଟା ପାଏନ୍ ବି ଦେଇଦେମି ଏଥିରେ, ଦେଢ଼ ଗିନା ବାଗି ପାଏନ୍ ଦେଲି। ମୁଁ ବେଶୀ ଝୋଲ୍ ନାଇଁ କରେ ଏଇଟା। ଏଇଟା ଟିକେ ଢାପି ଦେଇଥିମି ମିଡ଼ିୟମ୍ ଫ୍ଲେମ୍ରେ ରଖିକରି, ଟିକେ ପାଏନ୍ଟା ଫୁଟବା ବେଲେ ଭଲ୍ ଲାଗ୍ବା, ତାର୍ ଟେଷ୍ଟଟା ଆଏବା। କେବେ ରାନ୍ଧଲେ ନା ଆପଣମାନେ ବି ବେଶୀ ଝୋଲ୍ ନାଇଁ କରବେ, ଟିକେ ଲଟପଟ କରବେ ବେଲେ ଭଲ୍ ଲାଗ୍ସି। ଢାପି ଦଉଛେଁ। ଆଉ ମୁଇଁ ଏଇଟା କସ୍ତୁରୀ ମେଥି ଆଉ ଧନିଆ ପତର୍ ବି ରେଡ଼ି ରଖିଛେଁ, ଆଉ ଏଇଟା ହେଲେ ପକେଇଦେମି ବୋଲି। ଦେଖୁନ୍, ଏଇଟା ଠିକ୍ ଫୁଟିଗଲାନ। ଆଉ ଏଛିନି ମୁଇଁ ଏଥିରେ କସ୍ତୁରୀ ମେଥି ଯେନ୍ ପତର୍ ଥିସି, କସ୍ତୁରୀ ମେଥି ପକେଇ ଦେଇଛେଁ। ଆଉ ଧନିଆ ପତର୍ ବି ଏଇଟା ରଖିଥିଲି କାଟିକରି, ସେଟା ବି ପକେଇଦେଲି। ଆଉ କେବେ ବନେଇ ଦେଖିବେ ଆଉ ଖାଇ ଦେଖିବେ ବି କେନ୍ତା ବଢ଼ିଆ ଲାଗ୍ସି। ଏଇଟା ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ବି ଆଇସି, ବହୁତ ଟେଷ୍ଟ ଲାଗ୍ସି। ଆଉ ମୋତେ କମେଣ୍ଟ କରି କରି କହିବେ ମୋର୍ ଭିଡ଼ିଓ କେନ୍ତା ଲାଗ୍ଲା ଯେ। କେନ୍ତା ବଢ଼ିଆ ଦିଶୁଛେ ଦେଖୁନ୍। ଏତ୍କିରେ ରହିଲି, ବାଏ।